ବେତାଳ ଏବଂ ରାଜାଙ୍କ ଭିତରେ ହାର ଜିତର ପ୍ରକ୍ରିୟା ଏଇଭଳି ଚାଲି ରହିଥିଲା। ବେତାଳ ପ୍ରଶ୍ନ ପଚାରି ଚାଲିଥିଲା ଏବଂ ରାଜା ବୁଦ୍ଧିମାନର ସହ ଉତ୍ତର ଦେଇ ଚାଲିଥିଲେ। ଏମିତିରେ ବେତାଳ ତାର ଦଶମ କାହାଣୀ ଆରମ୍ଭ କଲା। ବେତାଳ କହିଲା, ଗୋଟେ ନଗରୀରେ ତିନି ଜଣ ଲୋକ ରହୁଥିଲେ, ଜଣେ ବେପାରୀ, ଜଣେ ସାଧୁ ଆଉ ଜଣେ ବେଶ୍ୟା। ଗୋଟେ ଦିନ ତିନି ଜଣ ଏକା ସହ ମରିଗଲେ। ଏମାନଙ୍କ ଭିତରୁ କିଏ ଆଗ ସ୍ୱର୍ଗରେ ପହଞ୍ଚିବ? ରାଜା ଭାବିଲେ, ବେତାଳର ଏହି ପ୍ରଶ୍ନ ବହୁତ କଠିନ, କିନ୍ତୁ ମୋତେ ଏହାର ଉତ୍ତର ଜାଣିବାର ଅଛି। ଏହି ପ୍ରଶ୍ନର ଉତ୍ତର ଏହି ପ୍ରକାର କି ବେପାରୀର ପାପ କମ୍, କାହିଁକିନା ସେ ନିଜ ବେପାରରେ ଠକିନି ଏବଂ ସବୁବେଳେ ଇମାନଦାରର ସହ ତାର କାମ କରିଛି। ସାଧୁର ପୁଣ୍ୟ ଅଧିକ, କାହିଁକିନା ସେ ଜୀବନରେ ସତ କହିଛି, ପରୋପକାର ଏବଂ ଧର୍ମର ରାସ୍ତାରେ ସର୍ବଦା ଚାଲିଛି। ବେଶ୍ୟାର ପାପ ଅଧିକ, କାହିଁକିନା ସେ ଅନ୍ୟର ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିଛି ଏବଂ ଏହା ପାପ କାମକୁ ପ୍ରେରିତ କରିଛି। ଏଥିପାଇଁ ସାଧୁର ଆତ୍ମା ଆଗ ସ୍ୱର୍ଗ ଯିବ, କାହିଁକିନା ତା ଜୀବନ ଧର୍ମର ଅନୁସାରେ ଚାଲିଥିଲା। ବେତାଳ କହିଲା, ରାଜା, ଆପଣ ଠିକ୍ ଉତ୍ତର ଦେଇଛନ୍ତି, କିନ୍ତୁ ଧ୍ୟାନ ରଖିବେ, ଏହି ଉତ୍ତର ଆପଣଙ୍କ ବିବେକ ଉପରେ ନିର୍ଭର କରେ। ସାଧୁର ଜୀବନ ପୂର୍ଣ୍ଣ ଏବଂ ସତର ସାଥିରେ ଥିଲା, କିନ୍ତୁ କୌଣସି ଜୀବିତ ବ୍ୟକ୍ତିର ପାପ ଏବଂ ପୁଣ୍ୟର ମୂଲ୍ୟାଙ୍କନ କରିବା ସବୁଠାରୁ କଠିନ। ଏତିକି କହି ବେତାଳ ପୁଣି ନିଜ ଜାଗାକୁ ଉଡ଼ିଗଲା।